ଟିକ୍ଟକ୍ ନିଶା ଲୋକଙ୍କୁ ଏତେ ଘାରିଛି ଯେ ସେମାନେ କୌଣସି ପ୍ରତିବନ୍ଧକ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଉଦାହରଣ ଦେଖିବାକୁ ଚାହାନ୍ତି ତ ଟିକେ ଏଇ ଭିଡ଼ିଓକୁ ଦେଖନ୍ତୁ, ଦେଖନ୍ତୁ କେମିତି ସମସ୍ତେ ନଦୀକୁ ଡେଇଁବାରେ ମଜା ନେଉଛନ୍ତି। କିନ୍ତୁ ଏହା କୌଣସି ସାଧାରଣ ନଦୀ ନୁହେଁ, ବରଂ ବନ୍ୟା ପାଣିରେ ଉଛୁଳୁଥିବା ନଦୀ। ଲୋକଙ୍କୁ ଏଥିପ୍ରତି ଧ୍ୟାନ ନାହିଁ କିମ୍ବା ଚିନ୍ତା ନାହିଁ, ସମସ୍ତେ ଟିକ୍ଟକ୍ କରିବାରେ ବ୍ୟସ୍ତ। ଭିଡ଼ିଓଟି ମହାରାଷ୍ଟ୍ରର ସାଙ୍ଗଲି ଜିଲ୍ଲାରେ ପ୍ରସ୍ତୁତ ହୋଇଥିବା ଯାହା ସୂଚନା ଆସୁଛି। ଯେଉଁଭଳି ଭାବରେ ଟିକ୍ଟକ୍ କରିବାର ନିଶା ସମସ୍ତଙ୍କୁ ଘାରିଛି, ଏତେ ଘାରିଛି ଯେ ସେମାନେ କୌଣସି ପ୍ରତିବନ୍ଧକ ମାନିବାକୁ ମଧ୍ୟ ପ୍ରସ୍ତୁତ ନୁହନ୍ତି। ଭିଡ଼ିଓରେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ସମସ୍ତେ ନଦୀକୁ ଡେଇଁବାରେ ମଜା ନେଉଛନ୍ତି, କିନ୍ତୁ ଏହା କୌଣସି ସାଧାରଣ ନଦୀ ନୁହେଁ। ଆମେ ଆପଣଙ୍କୁ କହି ରଖୁଛୁ, ଏହା ହେଉଛି ଏମିତି ନଦୀ ଯେଉଁଠି ବନ୍ୟା ପାଣି ଉଛୁଳୁଛି। ଏହାକୁ ଖାତିର ନ କରି ନିର୍ଦ୍ୱନ୍ଦରେ ଟିକ୍ଟକ୍ ଭିଡ଼ିଓ ବନେଇବାରେ ଲାଗିଛନ୍ତି ସମସ୍ତେ। ଏ ଦୃଶ୍ୟ ହେଉଛି ମହାରାଷ୍ଟ୍ରର ସାଙ୍ଗଲି ଜିଲ୍ଲାରେ।